आजिरो पाणिपाक सूचना कहउचंती पाणिपाक विज्ञानी उमा शंकर दास गत 24 घंटा रे ओडिसा रे अधिकांश स्थान रे हालुकार मध्यम धरणर वर्षा अनुभूत होई छी। सर्वाधिक वर्षा कटक जिला रा कंटापडा ठारे 123 मिलीमीटर रेकॉर्ड करा जाई छी। सेपरि पुरी जिला रा सत्यवादी ठारे पाखा पाखी 114 मिलीमीटर वर्षा रेकॉर्ड करा जाई छी। डुंगुरपाली सोनपुर जिला रे 106 मिलीमीटर वर्षा रेकॉर्ड करा जाई छी। वर्तमान जो पाणिपाक रा स्थिति रहउछि हमर मौसमी जनित निम्नचाप रेखा पंजाब रा अमृतसर रो बाहरी ଆମର କର୍ଣ୍ଣୁଲ ଆଲିଗଡ଼ ତଥା ଜାମସେଦପୁର ଭଦ୍ରକର ଚାନ୍ଦବାଲି ମଧ୍ୟ ଦେଇ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ତା ଛଡ଼ା ଗୋଟିଏ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳ ସକ୍ରିୟ ରହିଛି। ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 3.1 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମର ବର୍ତ୍ତମାନ ଯେଉଁ ରହୁଛି ଏଇ ଯେଉଁ ପାଣିପାଗର ସ୍ଥିତି ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ପାଖାପାଖି 19 ଜିଲ୍ଲା ପାଇଁ ଆମର ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ସମସ୍ତ ଜିଲ୍ଲା ତଥା ସଂଲଗ୍ନ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ଏପଟେ ବିଜୁଳି ଘଡ଼ଘଡ଼ି ସହିତ ସମ୍ଭାବନା ରହିଛି। ତା ଛଡ଼ା ଆମର 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍ ୟୁଟ୍ୟୁବ୍ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com। କଟକ ଭଦ୍ରକ ଜଗତସିଂହପୁର କେନ୍ଦ୍ରାପଡ଼ା ସମ୍ବଲପୁର ଦେଓଗଡ଼ ଏବଂ ଅନୁଗୁଳ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଖୋର୍ଦ୍ଧା ପୁରୀ କୋରାପୁଟ ମାଲକାନଗିରି ବାଲେଶ୍ୱର କନ୍ଧମାଳ ଯାଜପୁର ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏହି ଯେଉଁ 9 ଜିଲ୍ଲା ରହୁଛି ଏଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଆମର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି କାରଣ ଏଇ ଯେଉଁ ଘୂର୍ଣ୍ଣିବଳଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ତା ପ୍ରଭାବରେ ଅଧିକାଂଶ ସ୍ଥାନରେ ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଖାସ କରିକି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଯେଉଁ ପାଣିପାଗର ସ୍ଥିତି ରହୁଛି ତା ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି ଆଜି ସୁଦ୍ଧା ଅର୍ଥାତ୍ 1 ଜୁନ୍ରୁ 21 ଜୁଲାଇ ମଧ୍ୟରେ ପାଖାପାଖି 330.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 445.2 ମିଲିମିଟର ଠାରୁ 26% କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଆମର 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିବା ବେଳେ ଗୋଟିଏ ଜିଲ୍ଲାରେ ଅଧିକ ନିଅଣ୍ଟିଆ ରହିଛି। ଆମର ଖାସ କରିକି ରହୁଛି ଭଦ୍ରକ ଜିଲ୍ଲାରେ ଆପଣଙ୍କର 61%ରୁ କମ୍ ବର୍ଷା ରହିଛି, ଯେଉଁଠାରେ କି ପାଖାପାଖି 156.8 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ଏବଂ ଏହି ଜିଲ୍ଲା ଏକମାତ୍ର ଜିଲ୍ଲା ଯେଉଁଥିରେ କି 200 ମିଲିମିଟରରୁ କମ୍ ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା 18 ଜିଲ୍ଲା ମଧ୍ୟରେ ଆମର ରହୁଛି ଯାଜପୁର ବାଲେଶ୍ୱର କେନ୍ଦୁଝର ମୟୂରଭଞ୍ଜ ତାପରେ ଆମର ରହୁଛି ସୁନ୍ଦରଗଡ଼ ଝାରସୁଗୁଡ଼ା ଦେବଗଡ଼ ସମ୍ବଲପୁର ଏବଂ ରହୁଛି ଅନୁଗୁଳ ସୋନପୁର ବୌଦ୍ଧ ବଲାଙ୍ଗୀର କଳାହାଣ୍ଡି ନବରଙ୍ଗପୁର ତଥା ରାୟଗଡ଼ା ଗଞ୍ଜାମ ଗଜପତି କନ୍ଧମାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆମର ଏଥିରେ ନିଅଣ୍ଟିଆ ବର୍ଷା ରହିଛି 18 ଜିଲ୍ଲାରେ। ସର୍ବାଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଆମର ଭଦ୍ରକ ଜିଲ୍ଲାରେ 61% ବର୍ତ୍ତମାନ ସୁଦ୍ଧା କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯାଜପୁର ଜିଲ୍ଲାରେ 55% ବର୍ଷାର କମ୍ ରେକର୍ଡ଼ ହୋଇଛି, ବଲାଙ୍ଗୀରରେ 45% କମ୍ ବର୍ଷା ରେକର୍ଡ଼ କରାଯାଇଛି, ବୌଦ୍ଧଠାରେ 42% ଏବଂ କେଉଁଝରଠାରେ 41% କମ୍ ବର୍ଷା ରେକର୍ଡ଼ କରିଛି। ଏହି 5 ଜିଲ୍ଲାରେ ଆମର ସର୍ବାଧିକ ପ୍ରଭାବିତ ଜିଲ୍ଲା ଭାବରେ ଗଣାଯାଉଛି କାରଣ 40% କିମ୍ବା ତାଠାରୁ କମ୍ ବର୍ଷା ରେକର୍ଡ଼ କରିଛି। ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତା ଛଡ଼ା ଯେଉଁ ଘୂର୍ଣ୍ଣିବଳୟ ଗୁଡ଼ିକ ରହିଛି ତା ପ୍ରଭାବରେ ଆମର ଆଗାମୀ 5 ଦିନରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମ 3 ଦିନ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବାରେ ବେଳେ ଶେଷ 2 ଦିନ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।